ଯୋଉଭଳି ଭାବରେ ତମେମାନେ ହିନ୍ଦୁ ସଂଗଠନ ମାନଙ୍କୁ ହଇରାଣ କରୁଛ, ହିନ୍ଦୁ ପିଲାମାନଙ୍କୁ ସବୁ ହଇରାଣ କରୁଛ, ବଜ୍ର ଉଡି ଉଡି ଆସୁଛି 2024ରେ ବୋମା ଫୁଟିବ ତମମାନଙ୍କ ଉପରେ। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ରାକେଟ, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ରାକେଟ ଆଜ୍ଞା। ଏଇଟା ଆପଣ ଗୋଟେ ଦିନରେ ଏଇ ଯୋଉ କୀଟକୁ ଆପଣ ଗୋଟେ ଦିନରେ ପୋକକୁ ଆପଣ ନାଶ କରିପାରିବେନି। ଏହା ପଛରେ କେବଳ ପଲିଟିକାଲ ଲୋକ ନାହାନ୍ତି, କେବଳ ଫରେନ୍ ଫଣ୍ଡିଂ ନାହିଁ। ଫରେନ୍ ଫଣ୍ଡିଂ ଦାଟ ଡଜ୍ ନଟ୍ ମିନ୍ କି ମୁଁ ସବୁ କଣ୍ଟ୍ରିକୁ କହୁଛି, କିନ୍ତୁ କେତେଟା ମୁସଲମାନ କଣ୍ଟ୍ରି ସେମାନେ ଏଇଟାକୁ ଚାରିଆଡେ ୱାର୍ଲଡ ଯାକ ଆଜ୍ଞା ବିଛେଇଛନ୍ତି ଧର୍ମାନ୍ତିକରଣ। ଆପଣଙ୍କର ଯୋଉ କେରଲା ଯୋଉ ହେଇଛି ଯୋଉ ଫିଲ୍ମଟା, ଏଇଟା ହଉଛି ବହୁତ ବଡ ଶିକ୍ଷା ଆଜ୍ଞା। ମୁଁ ମହିଳାମାନଙ୍କୁ କହିବି, ୟଙ୍ଗ ଝିଅମାନଙ୍କୁ ସବୁ କହିବି ଯେ ଆପଣମାନେ ଏଜୁକେଟେଡ ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ, ଆଉ ଆପଣମାନେ ଆୱାରନେସ ଆପଣଙ୍କ ଭିତରେ କ୍ରିଏଟ କରନ୍ତୁ, ଆଉଟ ନଲେଜ ବଢ଼ାନ୍ତୁ। ଆପଣମାନେ ଲଭ୍ କରିବା କିଛି ଖରାପ ନୁହଁ। ଆମର ଏଠି ରାଧାକୃଷ୍ଣଙ୍କର ଲଭ୍, ଶିବ ପାର୍ବତୀଙ୍କର ଲଭ୍, ଏସବୁ ଜିନିଷ ଆମର ବହୁତ ଆଗରୁ ପୁରାଣରେ ଅଛି ଆଜ୍ଞା। ଏଗୁଡା କିଛି ଖରାପ ନୁହଁ, କିନ୍ତୁ ଯାହାକୁ ତମେ ପସନ୍ଦ କରୁଛ, ଆଉ ବର୍ଷେ ନୁହେଁ, ଦୁଇ ବର୍ଷ ନୁହେଁ, 8 ବର୍ଷ ଗୋଟେ ଗୋଟେ ପୁଅ ସହିତ ତମେ ରିଲେସନ ରଖୁଛ, ମାନେ ମାନେ ତମେ ନିଜେ ବି ସେଥିପାଇଁ ବହୁତ କନସିୟସ ହବା ଦରକାର, ବହୁତ ସତର୍କ ହବା ଦରକାର। ବହୁତ ପଛରେ ତମେ ଆସିଲ ଥାନାକୁ, ବହୁତ ଆଗରୁ ଯଦି ଆସିଥାନ୍ତ ତାହେଲେ ଆହୁରି ଭଲ ହେଇଥାନ୍ତା। ହଁ, ଆଉ ଗୋଟେ କଥା, ଏଥିରେ କଣ ସେ ପୁଅର କିଛି ହ୍ୟାମ୍ପର ହଉଛି? ପୁଅ ତ ପଲିଟିକାଲ ଲିଡର ମାନଙ୍କୁ ଧରିଛି, 3 ମାସ 6 ମାସ ଜେଲ ଯାଉଛନ୍ତି, ବେଲରେ ପଳେଇ ଆସୁଛନ୍ତି, ତାଙ୍କର କେହି କିଛି କରିପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେବା ଦରକାର, କାହିଁକି? କାରଣ ଏସବୁ ଏସବୁର ବହୁତ ଉପର ଲେବୁଲରେ ଆଜ୍ଞା ଗେମ୍ ଚାଲିଛି। ଏମାନେ ତ ସବୁ ଏଇ ଯୋଉ ଖୋର୍ଦ୍ଧା ବିଜେଡି ନେତାକୁ ଆପଣ ଯୋଉ ଦେଖଉଛନ୍ତି ରାଜେନ୍ଦ୍ର ସାହୁ, ସେ କହୁଛି ଗୋଟେ ଗୋଟି ମାତ୍ର ତାଙ୍କର, ସେ କିଛି ନୁହଁ, ସେ ଗୋଟେ ଗୋଟି। ଏମିତିଆ କେସ୍ ମୁଁ ବର୍ଷେ ଭିତରେ ମିନିମମ 100-150 କେସ୍ ମୁଁ ଦେଖିଛି ଆଜ୍ଞା। ବହୁତ ସବୁ ଡିଷ୍ଟ୍ରିକ୍ଟରେ ମୁଁ ଆଜ୍ଞା ଏମିତିଆ କେସ୍ ସବୁ ହ୍ୟାଣ୍ଡେଲ କରିଛି, ମାନେ 15 ଦିନ ମାସେ 3 ମାସ 6 ମାସ ଭିତରେ କେସ୍ କ୍ଲୋଜ। ନିଜେ ବି ବହୁତ ହାୟର ଲେବୁଲର ଏସ୍ପି ଡିଜି ଆଇଜି ପର୍ଯ୍ୟନ୍ତ, କିଛି କିଛି ଲୋକ, ମୁଁ କହୁନି ସମସ୍ତେ ଖରାପ, ବଟ୍ କିଛି କିଛି ଲୋକ ସେମାନେ ଇନ୍ଡାଇରେକ୍ଟଲି ପୁରା ପଏଣ୍ଟ ଆଉଟ୍ କରିଛନ୍ତି ଗଭର୍ଣ୍ଣମେଣ୍ଟକୁ, ଯୋଉଟା ଆପଣମାନେ ଆଡମିଟ୍ କରନ୍ତୁ ନ କରନ୍ତୁ। କାରଣ ମୁଁ କେତେଟା ହିନ୍ଦୁ ଆମର ମୁଁ କେତେଟା ହିନ୍ଦୁ ସଂଗଠନକୁ ଲିଡ୍ କଲେ ମଧ୍ୟ, ମୁଁ ଏଟା ସବୁ ହିନ୍ଦୁ ସଂଗଠନର ପିଲାମାନଙ୍କୁ ମଧ୍ୟ ମୁଁ ଗୋଟେ କଥା କହିବାକୁ ଚାହେଁ, ବହୁତ ଗୁଡ଼େ କମ୍ପ୍ଲେନ୍ ଏବେ ମୋ ପାଖକୁ ଆସିଛି ଯେ ତମ ଅପା ମାନେ ମୋ ପିଠି ପଛପଟେ, ମୋ ଆଗରେ ତ କହିବାକୁ ସେମାନଙ୍କର ସାହସ ନାହିଁ, ମୋ ପିଠି ପଛପଟେ ବିଜେଡି ଆଉ କଂଗ୍ରେସର କିଛି ନେତାମାନେ କହୁଛନ୍ତି ଯେ ତମ ଅପା ତ ଆଗରୁ ଯିଏ ପ୍ରେସିଡେଣ୍ଟ ଥିଲା ସେ ତ ବର୍ତ୍ତମାନ ବିଜେପିକୁ ଗଲେଣି, ସେ ତ ଇଲେକ୍ସନ କ୍ୟାଣ୍ଡିଡେଟ୍ ହେଇଗଲେଣି, ସେ ତ ରାଜନୀତି କରୁଛନ୍ତି। ବିଲକୁଲ ନୁହେଁ।